ମଧୁପୁର ବୋଲି ଗୋଟେ ଗାଁଟିଏ ଥିଲା। ସେଇ ଗାଁରେ ଗୋଟେ ବୁଢ଼ୀଟିଏ ରହୁଥିଲା। ବହୁଦିନ ହେଲା ସେ ତା ଝିଅ ଘରକୁ ଯାଇନଥିଲା। ଦିନେ ସେ ଝିଅ ଘରକୁ ଯିବା ପାଇଁ ମନ କଲା। କିଛି ପିଠା ତିଆରି କଲା ଓ ସେଇ ପିଠାକୁ ସବୁ ସାଙ୍ଗରେ ନେଇ ଝିଅ ଘରକୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବାଟରେ ଗଲାବେଳେ ସଞ୍ଜ ହୋଇ ଆସୁଥାଏ, କିନ୍ତୁ ସେହି ସମୟରେ ଗୋଟେ ବାଘ ଆସି ସାମ୍ନାରେ ଛିଡ଼ା ହେଲା ଏବଂ ସେ ବୁଢ଼ୀକୁ ଦେଖି ବାଘ ବହୁତ ଖୁସି ହେଲା। ବାଘ ମନେ ମନେ ଭାବିଲା, ଆଜି ମୁଁ ଏଇ ବୁଢ଼ୀକୁ ଖାଇବି। ସେ ବୁଢ଼ୀ ଆଗରେ ଯାଇ ଛିଡ଼ା ହେଇ ବୁଢ଼ୀକୁ କହିଲା, ଏ ବୁଢ଼ୀ, ମୁଁ ତୋତେ ଆଜି ଖାଇବି। 2-3 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ତୋତେ ଆଜି ଖାଇଲେ ମୋ ଭୋକ ଦୂର ହେଇଯିବ। ବୁଢ଼ୀଟି ବାଘଟିକୁ ଅତି ନେହୁରା ନିମନ୍ତେ ହୋଇ କହିଲା, ମୁଁ ଆଜି ମୋ ଝିଅ ଘରକୁ ଯାଉଛି। କେତେ ଦିନ ହେଲା ମୋ ଝିଅଟିକୁ ଦେଖିନାହିଁ। ଝିଅକୁ ଦେଖା କରି କାଲି ଫେରି ଆସିଲେ ମୋତେ ପଛେ ଖାଇଦେବୁ, ଆଜି କିନ୍ତୁ ମୋତେ ଛାଡ଼ିଦେ। ବୁଢ଼ୀର କଥା ଶୁଣି ବାଘ ରାଜି ହେଇଗଲା ଛାଡ଼ିଦେବା ପାଇଁ। ବୁଢ଼ୀ ତା ଝିଅ ଘରକୁ ଯାଇ ପହଞ୍ଚିଲା, ହେଲେ ସବୁବେଳେ ମନ ଦୁଃଖରେ ଥାଏ। ଝିଅ ବୁଢ଼ୀର ମନ ଦୁଃଖ ଦେଖି ପଚାରିଲା, ମା, ତୁ କାହିଁକି ସବୁବେଳେ ଦୁଃଖରେ ରହୁଛୁ? କିନ୍ତୁ ବୁଢ଼ୀ କିଛି ଉତ୍ତର ଦେଲା ନାହିଁ। ତା ପରଦିନ ବୁଢ଼ୀ ଘରକୁ ଫେରିବା ପାଇଁ ବାହାରିଲା। ଝିଅଟି ଗୋଟେ ବଡ଼ ଲାଉ ଆଣିଲା ଏବଂ ସେଇ ଲାଉକୁ କଣା କରି ଭିତରେ ଥିବା ସବୁ ଜିନିଷ ବାହାର କରିଦେଲା ଏବଂ ସେଥିରେ ବୁଢ଼ୀକୁ ପୂରେଇ ଦେଲା ଏବଂ ତାପରେ ଲାଉଟିକୁ ରାସ୍ତାରେ ଗଡ଼େଇ ଦେଲା। ଜଙ୍ଗଲ ରାସ୍ତାଟିରେ ଗଡ଼ି ଗଡ଼ି ଲାଉଟି ପହଞ୍ଚିଲା। ବୁଢ଼ୀ ସେଇ ଲାଉ ଭିତରେ ଥାଇ ଗଡ଼ି ଗଡ଼ି ଗଲା। କିଛି ବାଟ ଗଲା ପରେ ବାଘ ପାଖରେ ପହଞ୍ଚିଲା। ଲାଉଟିକୁ ଦେଖି ବାଘ ପଚାରିଲା, ଏ ଲାଉ, ଧୁଡ଼ୁକୁ ଧୁଡ଼ୁକୁ ଲାଉ, ତୁ କ'ଣ ବୁଢ଼ୀଟିକୁ ଦେଖିଛୁ କି ରାସ୍ତାରେ? ଲାଉ ଭିତରେ ଥାଇ ବୁଢ଼ୀଟି କହିଲା, ଆରେ, ମୁଁ ତ ଗଡ଼ି ଗଡ଼ି ଯାଉଛି, ମୁଁ କୁଆଡ଼େ ବୁଢ଼ୀକୁ ଦେଖିବି? ଏହା କହି ଲାଉ ସହ ବୁଢ଼ୀ ଗଡ଼ି ଗଡ଼ି ପଳାଇଲା। ବାଘ ବିଚରା ବୁଢ଼ୀକୁ ଖାଇବ ବୋଲି ଅନେଇ ବସିଲା, କିନ୍ତୁ ବୁଢ଼ୀ ଖସି ପଳେଇଗଲା ଏବଂ ବାଘ ଶେଷରେ ନିରାଶ ହୋଇ ଜଙ୍ଗଲ ଭିତରକୁ ପଳାଇଲା।